କୁହନ୍ତି ହୃଦୟକୁ ଚିହ୍ନିବାର ଏକ ସୁନ୍ଦର ମାଧ୍ୟମ ହେଉଛି ଆଖି। ଆଖି ହୃଦୟର କଥା କହିଥାଏ। ତେବେ ଏହି ଆଖିରୁ କିଭଳି ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବେ ସେ ସମ୍ପର୍କରେ ଆଜି ମୁଁ ଆପଣଙ୍କୁ କହିବି। ତେବେ ଆସନ୍ତୁ ଜାଣିବା ବାଦାମ ଆକୃତିର ଆଖି। ଏହିଭଳି ଆଖି ଥିବା ବ୍ୟକ୍ତି ଅନୁଶାସନ ପ୍ରିୟ ଅଟନ୍ତି। ଏମାନେ ଅନ୍ୟମାନଙ୍କ ଗୁପ୍ତ କଥାକୁ କାହାରି ଆଗରେ ପ୍ରକାଶ କରନ୍ତି ନାହିଁ। ନିଜ ଭାବନା ଉପରେ ନିୟନ୍ତ୍ରଣ ରଖିବାର ଶୈଳୀ ଏମାନଙ୍କୁ ବେଶ ଭଲ ଭାବରେ ଜଣାଥାଏ। ଗୋଲାକୃତି ଆଖି। ଏହିଭଳି ଆଖି ଥିବା ବ୍ୟକ୍ତି ସାମାନ୍ୟ ଭାବନାତ୍ମକ ଅଟନ୍ତି। ଏମାନଙ୍କର ମିଜାଜ ସବୁବେଳେ ବଦଳୁଥାଏ। ଏମାନେ ନିଜ ମନ ମୁତାବକ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି। ଏହି ବ୍ୟକ୍ତିମାନେ ସାଧାରଣତଃ କଳାପ୍ରେମୀ, ଆକର୍ଷଣ ଓ ମେଳାପି ସ୍ୱଭାବର ହୋଇଥାନ୍ତି। କ୍ଷୁଦ୍ରାକାର ଆଖି। ଏହିଭଳି ଆଖି ଥିବା ବ୍ୟକ୍ତି ପ୍ରତ୍ୟେକ ପରିସ୍ଥିତିର ଗଭୀରତାକୁ ଯାଇ ତର୍ଜମା କରିବାକୁ ପସନ୍ଦ କରିଥାନ୍ତି। ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ପରଫେକ୍ସନ ସହିତ କରିବାକୁ ଭଲ ପାଆନ୍ତି। ଏହି ବ୍ୟକ୍ତିମାନେ ସାଧାରଣତଃ ଦୂରଦର୍ଶୀ ଏବଂ ବୁଦ୍ଧିମାନ ହୋଇଥାନ୍ତି। ବୃତ୍ତାକାର ଆଖି। ବଡ଼ ଆଖିଧାରୀ ବ୍ୟକ୍ତି ଖୋଲା ବିଚାର ସମ୍ପନ୍ନର ହୋଇଥାନ୍ତି। ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କରିପାରନ୍ତି। ଏମାନଙ୍କଠାରେ ନୂଆ ନୂଆ ଚିନ୍ତାଧାରା ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ଏମାନେ ମେଳାପ ଏବଂ ଦୟାଳୁ ସ୍ୱଭାବର ହୋଇଥାନ୍ତି। ମୁଦିତ ଆଖି। ଏହିଭଳି ଆଖିଧାରୀ ବ୍ୟକ୍ତିଙ୍କଠାରେ ଅଦ୍ଭୁତ ଏକାଗ୍ରତା ଶକ୍ତି ରହିଥାଏ। ଏମାନଙ୍କୁ ନିଜ କାର୍ଯ୍ୟରେ ଅନ୍ୟ କାହାର ହସ୍ତକ୍ଷେପ ଆଦୌ ପସନ୍ଦ ନଥାଏ। ପ୍ରତ୍ୟେକ ବିଷୟ ଉପରେ ଏମାନଙ୍କର ଅଗାଧ ଜ୍ଞାନ ରହିଥାଏ, କିନ୍ତୁ ଏହି ବ୍ୟକ୍ତିମାନେ ଖୁବ୍ ଶୀଘ୍ର ରାଗିଯାଇଥାନ୍ତି। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ଆଖିରୁ କିପରି ବ୍ୟକ୍ତିର ବ୍ୟକ୍ତିତ୍ୱ ଜାଣିପାରିବେ? ଆଶା କରୁଛି ଟିପ୍ସଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଥ୍ୟାଙ୍କ ୟୁ।